ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ମୁଁ ମୋର ରେସିପି ବିରି ଚକୁଳିକୁ ଆପଣମାନଙ୍କ ସହିତ ସେୟାର କରିବି। ଏଠାରେ କିଛି ଚାଉଳ ଗୁଣ୍ଡକୁ ମୁଁ ନେଇ ଥଣ୍ଡା ପାଣିରେ ଗୋଳାଇ ଗ୍ୟାସରେ ବସାଇଦେଲି ଫୁଟିବା। ଆଣ ମୋର ଫୁଟିବା ଭିତରେ ମୁଁ ଏଠି ବିରିକୁ ଧୋଇ ନେଇ ବାଟିକି ପ୍ରସ୍ତୁତ କରିଦେଇଛି। ଆଣ ଥଣ୍ଡା ହେବା ପରେ ମୁଁ ଏଠି ଚାଉଳ ଗୁଣ୍ଡ ଏବଂ ବିରି ବଟାକୁ ଗୋଳେଇ ଦେଇ 2 ଘଣ୍ଟା ରଖିଦେଲି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ପିଠଉ ଆଣ ପ୍ରସ୍ତୁତ ହୋଇଯାଇଛି। ମୁଁ ଅନ୍ୟ ଏକ ଜାଗାକୁ ନେଇଗଲି। ସେଥିରେ କିଛି ଲୁଣ ସ୍ୱାଦ ଅନୁସାରେ ପକାଇ ନେଲି। ତାପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଇ ତାୱା ଏଠି ଗ୍ୟାସରେ ବସାଇଦେଲି। ପିଠଉକୁ ତାୱାରେ ମୁଁ ଏଠି ପକାଇଦେଲି। ତାପରେ ସେ ଚଟୁ ସାହାଯ୍ୟରେ ବୁଲାଇ ନେଲି, ତାକୁ ଗୋଲ କରିଦେଲି। ଗୋଲ ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି ଟିକେ ଟିକେ ତେଲ ଦେଇଦେଇଛି। ଛୁଞ୍ଚୁଣି ସାହାଯ୍ୟରେ ପିଠାଟିକୁ ମୁଁ ଓଲଟାଇ ନେଇଛି। ମୋର ପିଠା ପ୍ରସ୍ତୁତି ହୋଇଗଲା। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ।